ବୋଉର ପୁଅର ବୁଢ଼ୀ ମା ହଁ ଆଜି ପୋଡ଼ିଲେ ତା ବାପା ପୁଅ ସିଏ ନାଇଁ ଘଟଣା କିଛି ନାହିଁ ଆମେ ଜାଣିନୁ ସେ କଥା ଆମେ ତ ଖାଇବାକୁ ଦେଲୁ ସିଏ ଖାଉଥିଲା ଆମେ ଗଲୁ ଖାଇବାକୁ ଆମେ ଖାଇପୁଛୁ ସିଏ ନିଆଁ ଯେତେବେଳେ ଖାଇ ସାଇଲୁଣୁ ନିଆଁ ନେଇକି ଯେତେବେଳେ ଗଲା ସେ ପୁଅ ଉଠିକି କହିଲା ବାପା ବାପା ଆଉ କ'ଣ ହେଲା କ'ଣ ହେଲା କହିଲା ବେଳକୁ ସିଏ ନିଆଁ ପକେଇକି ତା ଢାଳିଦେଲା ନାଇଁ କିଛି ନାହିଁ ନିଶାରେ ନ କହ ନିଶା ଫିଶା ଖାଏ କ'ଣ ହେଇଛି ଆମେ କହିପାରିବୁନୁ ତା ବାପା ହଁ ବୁଲିଲା ସିଏ ତା ଆଗରୁ କୁହେ ଯେ ମୋତେ ସେ 5,000 ଲେଖା ନିଏ ମାସକୁ ଖର୍ଚ୍ଚ ଖର୍ଚ୍ଚ ନିଏ ଏଇଠୁ ଦୋକାନଟା ପଡ଼ିଯାଇଛି ସେଇଠୁ ଏବେ ଗୋଟେ ନୂଆ ଦୋକାନ ଦେଲା ଦେଇଛି ସିଏ ଘରେ ଖାଇ ପିଇ ବୁଲେ ଖାଲି ବାପ କିଛି କଥା ନାହିଁ ଖାଇବା ପିଇବାକୁ ଦେଲା ସିଏ କାହିଁକି ଏମିତି ହେଲା ଆମେ କହିପାରିବୁନି ନାଇଁ କ'ଣ ଆମେ ତ ଖାଇପାରୁଛୁ ତାକୁ ଖାଇବାକୁ ଦେଲୁ ସେ ଖାଇଲା ଖାଇଛି କି ନାହିଁ କହିପାରିବୁନି ଦେଖ ଆପଣ ଦେଖିଲେ ଖାଇବା ଖିଆ ହେଇଛି ଥୁଆ ହେଇଛି ନା ଖାଇଛି କହିପାରିବୁନି ସମସ୍ତେ ମେଡ଼ିକାଲରେ ଫେରି ନାହାନ୍ତି କହିବି କେହି ଥିବ ସେ କହୁଛି ଯେ ସେଠି ତାକୁ ପଚରା ହେଲା କହୁଛି ଯେ ଯାଇକି ମୋ କଥା ସେ କିଛି ବୁଝିଲା ନାହିଁ ଏଇଆ ଖାଲି କୁଆଡ଼େ କହିଲା ଏମାନେ ପଇସା ଦିଆଯାଏ ମାସକୁ 5,000 ଖର୍ଚ୍ଚ ଆଉ ଦିଅ ମୁଣ୍ଡ ଯାହା ହେଲେ ଦିଆଯାଏ ଦିଆହେଇଛି ସିଏ ନେବ ଘର ଭଡ଼ାକୁ ଲାଗିଛି ସେ ଘର ଭଡ଼ା ସିନା ମାସକୁ ଦେଇଦେଲେ ଆମେ ଦେଇଦେବା ଆଗୁଆ କିଏ ମାଗେ ସେ ଦେଇଥିଲା 4,500 ସେଇଠି ନା କିଛି ଦୋକାନ ହେଇଥିବ ଆମେ ଏତେ ଜାଣିନୁ ଭଲରେ ଜାଣିନୁ କ'ଣ ପାଇଁ ଏମିତି ହେଲା।